ଆପଣ ମାନେ ଜାଣିଛନ୍ତି 1907 ମସିହାରେ ଅଗଷ୍ଟ ସେପ୍ଟେମ୍ବର 28 ତାରିଖରେ ଭାରତର ଅନ୍ୟତମ ସ୍ୱାଧୀନତା ସେନାନୀ ଶହୀଦ ଆଜମ ଭଗତ ସିଂ ତାଙ୍କ ଜନ୍ମଦିବସ ଥିଲା। ଏହି ଉପଲକ୍ଷେ ଆମ ପାର୍ଟିର ଦେଶର ଯିଏ ଆବାହକ ଅରବିନ୍ଦ କେଜରିୱାଲ ସେ ଆହ୍ୱାନ କରିଛନ୍ତି ପାର୍ଟି ତରଫରୁ ଆସନ୍ତାକାଲି ସାରା ଦେଶରେ ରକ୍ତଦାନ ଦିବସ ପାଳନ ହେବ। ଏହି ରକ୍ତଦାନ ଦିବସ କେବଳ ପାର୍ଟି ତରଫରୁ ଆୟୋଜନ ହେବ, କିନ୍ତୁ ଏହା କେବଳ ଆମ ପାର୍ଟିରେ ସୀମିତ ରହିବନି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏଇଟା ଗୋଟେ ଭଲ କାମ, ଏଥିରେ କିଛି ରାଜନୀତି ନାହିଁ, ସମସ୍ତଙ୍କୁ ଆହ୍ୱାନ କରୁଛୁ। ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ବୃତ୍ତିରେ ଥାଆନ୍ତୁ ନା କାହିଁକି, ସମସ୍ତେ ଆସି ସେଠି ରକ୍ତଦାନ କରିବେ। ତେଣୁ ଏହି ମେସେଜ ଦେବା ପାଇଁ ଆମେ ଆଜି ଆପଣମାନଙ୍କୁ ଡାକିଛୁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ଶହୀଦ ଆଜମ ଭଗତ ସିଂ, ଯିଏ ଯୁବକମାନଙ୍କର ପ୍ରତୀକ, ଯୁବକମାନେ ଆକୃଷ୍ଟ ହୁଅନ୍ତି, ଇନ୍ସପାଇରେସନ ତାଙ୍କର, ତାଙ୍କ ବଳିଦାନ ଆଜି ଯାଏ ବି ଦେଶ ଚର୍ଚ୍ଚା କରୁଛି, ଲୋକମାନେ ସବୁବେଳେ ସବୁ ସମୟରେ ମନେ ପକାଉଛନ୍ତି। ସେଇ ଟାଇମ୍ରେ ଅରବିନ୍ଦ କେଜରିୱାଲ ଆମର ଯିଏ ନ୍ୟାସନାଲ କନଭେନର, ସିଏ ଗୋଟେ ମେସେଜ ଦେଲେ ଯେ ଆମେ ତାଙ୍କ ଜନ୍ମଦିନଟା ପାଳନ କରିବା, ଆଉ ଗୋଟେ ମହତ କାର୍ଯ୍ୟ ମହତ ଉଦ୍ଦେଶ୍ୟ ନେଇକି ପାଳନ କରିବା। ନା କେମିତି ପାଳନ କରିବା ନା, ସେଦିନ ଆମେ ଅଲ୍ ଇଣ୍ଡିଆରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିବା। ତ ଏଇଟା ପ୍ରତ୍ୟେକ ଷ୍ଟେଟ୍ରେ ସେଦିନ ହେଉଛି, 30ଟା ଯାକ ଷ୍ଟେଟ୍ରେ ସେଦିନ ରକ୍ତଦାନ ଶିବିର ହେଉଛି, ଆଉ ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାରେ 30ଟା ଜିଲ୍ଲାରେ ଆମେମାନେ କାର୍ଯ୍ୟକ୍ରମ ରଖିଛୁ ରକ୍ତଦାନ ଶିବିରର। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ କିମ୍ବା ବ୍ଲକ ହେଡ଼କ୍ୱାର୍ଟରରେ ସେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ସେଠି ଆମ ଭଲେଣ୍ଟିୟର, ଯେମିତି ଆମ ପ୍ରବକ୍ତା କହିଲେ ରମେଶଚରଣ ଭାଇ, ଯେ ଖାଲି ଏଇଟା ପାର୍ଟି ଭିତରେ ସୀମିତ ହେଇକି ନାହିଁ, ଆମେ ଅନ୍ୟ ଯୁବକ ସଂଗଠନ, ଅନ୍ୟାନ୍ୟ ସାମାଜିକ ସଂଗଠନ ତାଙ୍କୁ ବି ଅନୁରୋଧ କରୁଛୁ, ନିମନ୍ତ୍ରଣ କରୁଛୁ ଉକ୍ତ ଦିନ ସେମାନେ ଆସିକି ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ। ଆଉ ସେଇ କଣ୍ଟେକ୍ସରେ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ତରଫରୁ BNC ଟିମ୍ ତରଫରୁ କ୍ୟାପିଟାଲ ହସ୍ପିଟାଲରେ 8:30ରୁ 3 ଯାଏ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ତା ପାଇଁ ସବୁ ବନ୍ଦୋବସ୍ତ ବି ହେଇସାରିଛି, ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଖୋର୍ଦ୍ଧା ଭୁବନେଶ୍ୱର ମିଶିକି ଉକ୍ତ ଦିନ ଆସନ୍ତାକାଲି ରକ୍ତଦାନ କରିବାର କାର୍ଯ୍ୟକ୍ରମ ରହିଛି।